ବିସ୍ଥାପିତର ମାଟି। ଟିଙ୍କବୀରରୁ ହାଡ଼ଶଙ୍ଖାର ଖାଁ ଖାଁ ଶୂନଶାନ ରାସ୍ତା, ନିର୍ଜନ ଦ୍ୱିପ୍ରହରେ ଯାତ୍ରା, ଅଜଣା ବାଟୋଇ ଆମେ ସବୁ ଦୋଛକିରେ ସାମନାସାମନି ଅନିଶ୍ଚିତତା, ପ୍ରତି ବୁଲାଣିରେ ଅପରିଚିତତାର ନୀରବତା ଏକ ମୁଗ୍ଧ ଆତ୍ମୀୟତା। ପ୍ରତି ବୁଲାଣିରେ ଅପରିଚିତତାର ନୀରବତା ଏକ ମୁଗ୍ଧ ଆତ୍ମୀୟତା। ପଦା ହୋଇ ଆସୁଥାଏ ମଧ୍ୟାହ୍ନର ଶାଳବଣି, ତଥାପି ଶୁଣାଏ କବିତା ବିସ୍ଥାପିତଙ୍କ କଥା। ପଦା ହୋଇ ଆସୁଥାଏ ମଧ୍ୟାହ୍ନର ଶାଳବଣି, ତଥାପି ଶୁଣାଏ କବିତା ବିସ୍ଥାପିତଙ୍କ କଥା। ପଞ୍ଚଦଶନ୍ଧି ତଳୁ ଯେଉଁମାନେ ଛାଡ଼ିଥିଲେ ଭିଟାମାଟି, ରେଙ୍ଗାଲି ଡ୍ୟାମରୁ ଆଞ୍ଜୁଳାଏ ମାଟିରେ ଏଠି ବସାଇଥିଲେ ନୂଆକରି ବସ୍ତି। ଆଞ୍ଜୁଳାଏ ମାଟିରେ ଏଠି ବସାଇଥିଲେ ନୂଆକରି ବସ୍ତି। ରାସ୍ତାର ଦୁଇ ପାଖେ ବିଭକ୍ତ ଡଙ୍ଗର। ଧୁ ଧୁ ଖରାବେଳେ ଏପଟେ ଜଳୁଥାଏ ଜଙ୍ଗଲ ତ ଆରପଟେ କଞ୍ଚା କେନ୍ଦୁପତ୍ର ଶୁଖାଉଥାଏ ତା ଦେହ। ଧୁ ଧୁ ଖରାବେଳେ ଏପଟେ ଜଳୁଥାଏ ଜଙ୍ଗଲ ତ ଆରପଟେ କଞ୍ଚା କେନ୍ଦୁପତ୍ର ଶୁଖାଉଥାଏ ତା ଦେହ। ଯୋଗାଉଥାଏ ବିସ୍ଥାପିତଙ୍କୁ ଜୀବିକା ସମ୍ବଳ। ଆମକୁ ଠିକଣା ବତାଉଥାନ୍ତି କଞ୍ଚା କେନ୍ଦୁପତ୍ରର ବୋଝ ମୁଣ୍ଡାଇ ଆଗେ ଆଗେ ଚାଲୁଥିବା କୁନି ଝିଅ ଓ ପଛେ ପଛେ ଧାପୁଥିବା ବୟସ୍କ ମା। ଆଗେ ଆଗେ ଚାଲୁଥିବା କୁନି ଝିଅ ଓ ପଛେ ପଛେ ଧାପୁଥିବା ବୟସ୍କ ମା। ଦ୍ୱିତୀୟ କବିତା, କୋରୁଆଁ। ଶ୍ୱେତବର୍ଣ୍ଣୀ ଜଙ୍ଗଲୀ ସ୍ତବକ ଗରିମଲ୍ଲିକା। ଶ୍ୱେତବର୍ଣ୍ଣୀ ଜଙ୍ଗଲୀ ସ୍ତବକ ଗରିମଲ୍ଲିକା, ଆତୁରିତ ଉନ୍ମାଦରେ ମାୟାବିଦ୍ଧ। ଆତୁରିତ ଉନ୍ମାଦରେ ମାୟାବିଦ୍ଧ। ଧୁ ଧୁ ଖରାବେଳେ ନିର୍ଧୂମ ଖରାରେ ଶାଳପତ୍ର ଝଡ଼ିଯିବା ପରେ କେନ୍ଦୁପତ୍ର କଅଁଳୁଥାଏ ଓ କୁରେଇ ଫୁଲ ହସୁଥାଏ ପରିତୃପ୍ତିର ହସ, ଓ କୁରେଇ ଫୁଲ ହସୁଥାଏ ପରିତୃପ୍ତିର ହସ। ଧନ୍ୟବାଦ। ଆପଣଙ୍କର ଗୁଣମୁଗ୍ଧ ଶ୍ରୀ ସଚିକାନ୍ତ ଖୁଣ୍ଟିଆ।